ଜୟ ଜଗନ୍ନାଥ। ପ୍ରତୀକ୍ଷା ଶ୍ରଦ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ନଭେମ୍ବର 1 ତାରିଖ ଦିନ ଏକାଦଶୀ ତିଥି ଥିଲା। ଆମେ ଆମ ପରିବାର ସହ ପୁରୀ ଅଭିମୁଖେ ବାହାରିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ବାଟରେ ପଡ଼ିଲା ପ୍ରଭୁ ମାଧବାନନ୍ଦ ଜୀଉଙ୍କ ମନ୍ଦିର, କଟକ ଜିଲ୍ଲାର ନିଆଳି ମାଧବ ଗ୍ରାମରେ। ଆମେ ଗାଡ଼ି ରଖି ମାଧବାନନ୍ଦ ଜୀଉ ମନ୍ଦିରକୁ ପ୍ରବେଶ କଲୁ ପ୍ରଭୁ ମାଧବାନନ୍ଦଙ୍କୁ ଦର୍ଶନ ନିମନ୍ତେ। ପ୍ରଭୁ ମାଧବାନନ୍ଦ ଜୀଉ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ। ଏଇ ଅଷ୍ଟମୀରେ, ପ୍ରଥମା ଅଷ୍ଟମୀରେ ଏହିଠାରୁ ହିଁ, ଏଇ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରଥମା ଅଷ୍ଟମୀ ଭାର ଦିଆଯାଇଥାଏ। ଆମେ ପ୍ରଭୁ ମାଧବାନନ୍ଦ ଜୀଉଙ୍କୁ ଦର୍ଶନ କରିସାରିଲା ପରେ ନନା କହିଲେ, ପାଖ ବଡ଼ ନଦୀରୁ ଜଗନ୍ନାଥ ବାହାରିଛନ୍ତି, ଯାଆନ୍ତୁ ଦେଖିବେ। ଆମେ ସେଠାକୁ ଗଲୁ, ଦେଖିଲୁ ଏହି ଭଗବାନଙ୍କର କଚ୍ଛପ ରୂପ। କି ସୌଭାଗ୍ୟର କଥା! ଆମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ପୁରୀ ବାହାରୁଛୁ, ବାଟରେ ଆମକୁ ଭଗବାନ କଚ୍ଛପ ରୂପରେ ଦେଖାଦେଲେ। ଦେଖନ୍ତୁ, ଏଇ କଚ୍ଛପ ବା କଇଁଚ ପିଠିରେ ଜଗନ୍ନାଥଙ୍କର ଦୁଇ ନୟନ, ଜଗନ୍ନାଥଙ୍କର ଯେପରି ନାକ, ଜଗନ୍ନାଥଙ୍କର ଯେପରି ଓଠ ବା ପାଟି, ସେହିପରି ପ୍ରତିଛବି ପୁରା ଦେଖା ଦେଉଛନ୍ତି। ଲୋକ କହୁଛନ୍ତି, ପ୍ରଭୁ ଜଗନ୍ନାଥ କାର୍ତ୍ତିକ ମାସରେ କଚ୍ଛପ ରୂପରେ ଭଗବାନ ଆସିଛନ୍ତି। ଲୋକମାନେ ବିଶ୍ୱାସ କରୁଛନ୍ତି। ଆମେ ସମସ୍ତେ ଆମ ପରିବାରର ଆମେ ଭଗବାନଙ୍କର କଚ୍ଛପ ରୂପକୁ ପ୍ରଣାମ କରି ପୁରୀ ଅଭିମୁଖେ, ଭଗବାନ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ବାହାରିଲୁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ମୋ ଭିଡ଼ିଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।